ଗୋଟିଏ ସବୁଜ ଗାଁର ହରିକାକା ନାମକ ଜଣେ ମିଠା ଦୋକାନ ଥିଲା। ତାର ମିଠା ଖାଇବାକୁ ବହୁତ ସୁନ୍ଦର। ଗାଁ ଲୋକେ ଭିଡ଼ ଜମାଉଥିଲେ। ଆଲେ ଚମ୍ପା, ଆମେ ଆଜି ତାଜା ତାଜା ରସଗୋଲା ବନେଇବା। ଗାଁ ଲୋକ ଖାଇଲେ ଭୁଲି ପାରିବେନି। ପୁରା ସୁଆଦିଆ ହବ। ଆଲେ ଚମ୍ପା, କଡ଼େଇଟା ବାରେଇଲୁ, ଜଲ୍ଦି ଟିକେ ଛାଣାଛଣି କରିବା। ମନ ଦେଇକି କାମ କଲେ ଜିନିଷ ଆମର ଭଲ ଆଉ ସୁଆଦିଆ ହବ। ଜଲ୍ଦି ଜଲ୍ଦି ଆମେ ଛଣାଛଣି କରି ଦୋକାନ ଖୋଲିବା। ରଘୁ କାକା ସକାଳୁ ସକାଳୁ ଦୋକାନ ଖୋଲିବା ମାତ୍ରେ ଭିଡ଼ ଲାଗିବାରେ ଷ୍ଟାର୍ଟ ହେଲା। ଲୋକମାନେ ଚାଲି ଚାଲି ଧାଉଁ ଧାଉଁ ଆସୁଛନ୍ତି। ଆଲେ ଭାଇମାନେ, କ'ଣ ନେବ? 3 ପ୍ଲେଟ୍ ମିଠା ଦିଅନ୍ତୁ। ତିଲେ ଭାଇମାନେ, ଟିକେ ଲୁହ, ପ୍ଲେଟ୍ରେ ବାଟୁତି। ଏ ଦୋକାନୀ ଭାଇ, ତମ ରସଗୋଲା ବହୁତ ବଢ଼ିଆ ଆଉ ବହୁତ ମିଠା। ଖାଇବାକୁ ବହୁତ ମଜା ଆସୁଛି।